ଆମେ ବହୁତ ଖୁସି ଯେ ଆମେ ଚୌକିରେ ବସିଥିଲୁ ଆମ ମୁଖ୍ୟମନ୍ତ୍ରୀ ଠିଆ ହେଇକି ଆମ ପାଇଁ କଥା ହେଉଥିଲେ। ବିଜେପି ଗଭର୍ଣ୍ଣମେଣ୍ଟର ଶାସନ କେବେ ନଥିଲୁ। ତିନି ମାସର ସରକାର ହେଇକି ଆମକୁ ବହୁତ କିଛି ସମ୍ମାନ ଦେଲେ। କାମ ଆମର ହବ କି ନ ହବ ସେ ଅଲଗା କଥା, କିନ୍ତୁ ଆମ ଘରର ପୁଅ ଯିଏ ଆମେ ଗାଦିରେ ବସେଇଛୁ, କିନ୍ତୁ ଆମ ଇଜ୍ଜତ ବଞ୍ଚେଇ ରଖିଛୁ। ନବୀନ ପଟ୍ଟନାୟକ ସରକାର ହେଇଥିଲା 25 ବର୍ଷ, କିନ୍ତୁ ଆମେ ଦିନେ ଦେଖିନୁ କି ଯାଇନୁ ତାଙ୍କ ପାଖକୁ। ମୋ ନାଁ ଶ୍ରୀମତୀ ପ୍ରୀତି ମହାନ୍ତି, ଜଟଣୀରୁ ଆସିଥିଲୁ। ଆମେ ତିନି ଜଣ ଗୋଟେ ଗ୍ରୁପ୍ର ଗୋଟେ ଅନୁଷ୍ଠାନ ଚଲେଇଛୁ, ଯାହାର ନାଁ ହେଉଛି ଭୂମିକା। ତାର ପ୍ରୋପ୍ରାଇଟର୍ ଇଏ ଶ୍ରୀ ସୁଶ୍ରୀ ରୀନା ପଟ୍ଟନାୟକ। ଗୋଟେ ସରକାରୀ ଘର, ସରକାରୀ ଜାଗାରେ ସେ ଘରଟା ଆମର ପୂର୍ବତନ ବିଧାୟକ କରିଥିଲେ ବିଜେଡ଼ିର, ସେ ଘରଟାକୁ ଆମକୁ ଭଡ଼ା ସୂତ୍ରରେ ଦେଇଥିଲେ, ତୁମର ଐକ୍ୟତାର ଅନୁଷ୍ଠାନ କରା। ତାଙ୍କର ମୃତ୍ୟୁ ପରେ ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟର ପତନ ପରେ ବର୍ତ୍ତମାନ ତାଙ୍କର ଯିଏ ସମ୍ପର୍କୀୟ ସିଏ ଆମଠୁ 7,000 ଟଙ୍କା ଭଡ଼ା ନେବା ବାଦ ଦେବି, କହୁଛନ୍ତି ତୁମେ ଘର ଖାଲି କର, ନହେଲେ ଆମେ ବୁଲ୍ଡର ଚଢ଼ିଦେବୁ, ମାରିଦେବୁ, ଇଏ କରିବୁ। ସେଥିପାଇଁ ଆମେ ସରସ୍ୱତୀ ଭାବରେ ମୁଖ୍ୟମନ୍ତ୍ରୀ ଦେଖା କଲୁ, ଆପଏଣ୍ଟମେଣ୍ଟ ନେଇଥିଲୁ, ଦେଖା କଲୁ, ତାଙ୍କ କାନରେ କଥା ପକାଇଲୁ। ସିଏ ଆମ କାଗଜକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ, ତର୍ଜମା କଲେ, ତାଙ୍କ ପାଖ ଲୋକଙ୍କୁ ଦେଲେ, ଆମର କଥା ବୁଝିବା ପାଇଁ କହିଲେ, କଲେକ୍ଟରଙ୍କୁ ଦିଅ ବୋଲି ତାଙ୍କ ସହଯୋଗୀ ଅର୍ଡ଼ର କଲେ ଯେ କଲେକ୍ଟରଙ୍କୁ ଏଇଟା ଦିଅ, ସେଇଟା ବୁଝିବେ, ବୁଝି 7-8 ଦିନ ଭିତରେ ମ୍ୟାଡ଼ାମମାନଙ୍କୁ ଜଣାଅ ବୋଲି ବି ମୁଖ୍ୟମନ୍ତ୍ରୀ କହିଲେ। ଆମେ ବହୁତ ଖୁସି ଯେ ଆମେ ଚୌକିରେ ବସିଥିଲୁ, ଆମ ମୁଖ୍ୟମନ୍ତ୍ରୀ ଠିଆ ହେଇକି ଆମ ପାଇଁ କଥା ହେଉଥିଲେ। ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟର ଶାସନ କେବେ ନଥିଲୁ। 30 ବର୍ଷର କର୍ମୀ ବାପା ଆମେ ସବୁ ଲଢ଼ିଥିଲୁ, ଆଜି ଫଳପ୍ରଦ ହେଇଥିଲୁ। 3 ମାସର ସରକାର ହେଇକି ଆମକୁ ବହୁତ କିଛି ସମ୍ମାନ ଦେଲେ। ନବୀନ ପଟ୍ଟନାୟକ ସରକାର ହେଇଥିଲା 25 ବର୍ଷ, କିନ୍ତୁ ଆମେ ଦିନେ ଦେଖିନୁ କି ଯାଇନୁ ତାଙ୍କ ପାଖକୁ, ବୁଝିପାରିଲ ତ? କିନ୍ତୁ ଆମର ବହୁତ ଗର୍ବ ଯେ ଆମ ସରକାର ମାଆମାନଙ୍କୁ ବି ସମ୍ମାନ, କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସି। କାମ ଆମର ହବ କି ନ ହବ ସେ ଅଲଗା କଥା, କିନ୍ତୁ ଆମ ଘରର ପୁଅ ଯିଏ ଆମେ ଗାଦିରେ ବସେଇଛୁ, କିନ୍ତୁ ଆମ ଇଜ୍ଜତ ବଞ୍ଚେଇ ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।